ତାକୁ ଏମିତି କରିବି କରିବାନି କେତେବେଳେ ପଡିବ ମୁଁ ତ ସାଧାରଣ କନେଷ୍ଟବଳ। ଆଚ୍ଛା ହଁ ସେ ପଢାକୁ କହିଥିଲା ଡ୍ୟୁଟି କରିବା ପାଇଁ ମୁଁ ସେ କେତେ କଥା ଗପି ଯାଉଛି। ଆଚ୍ଛା ମୋ ଡ୍ୟୁଟିଟା ଓହୋ ପାଇନା ନାହାନ୍ତି ଘରେ ଡ୍ୟୁଟି କରିବା ତମର। ଆଚ୍ଛା ଘରେ ତ ଦେଖା ପାଉନାହାନ୍ତି କୁଆଡେ ଯାଇଛନ୍ତି କିଛି ମାଇଥିଲା ଘରେ କିଏ ମାଇଥିଲା वो थोड़ा की मारे जिबे
ମନେ ପକେଇଛ ବିଜୁଳି ମାରିବାର 40 ସେକେଣ୍ଡ ପରେ ଏ ଘଡଘଡି ମାରେ ତମ ନା ଘଡଘଡିକୁ ମୋ ନା ବିଜୁଳି ତମ ବହି କନେଷ୍ଟବଳ ସକାଳୁ ସକାଳୁ ମୋ ଘରକୁ ପ୍ରବେଶ ନମସ୍କାର କିଏ ଏତେ ସକାଳୁ ଆସିଛ କଣ ତମର ମର୍ଣ୍ଣିଂରେ ପଡିଥିଲା ନା କଣ କଣ ମୁଁ ଗର୍ଜନ କରୁଛୁ ଗୋଟେ କଥା କହିବି ଆପଣ ଆପଣଙ୍କ ସ୍ତ୍ରୀ ପ୍ରତି ବହୁତ ଅନ୍ୟାୟ କରୁଛନ୍ତି ଦେଖିଲେ କିଏ ମୁଁ ପୁଣି ମୋ ସ୍ତ୍ରୀକୁ ଅନ୍ୟାୟ କରୁଛି ଖାଇବା ପିଇବା ଲଗେଇବା ମାନେ କୋଉଠରେ ଅଭାବ କରିছে ମୁଁ ଅନ୍ୟାୟ କରି କୁହ ଏ ମଉସା କଣ ଖାଇବା ଆଉ ପିଇବା ଆଉ ଲଗେଇବା ଗଲେ କଣ ସବୁ ସୁବିଧା ହେଇଗଲା ଆଉ କଣ ଏ ମଉସା ଏ ଯୋଉଟା ଦରକାର ବା ତମେ ଦଉନ କଣ ଖୁଲିକିରି କହୁନ ମତେ ମାନେ ନା ଆମର କଣ ମାଛ କମ ମୋର ବୁଝି ମଉସା ସ୍ଥାନ ପୂରଣ କର ମୁଁ କରିବି ନା ମତେ ବି ଆସୁନିରେ ମୁଁ ପୁରୁଷ ନା ମୁଁ କଣ ହିନ୍ଦୀଟା ନା କଣ ମୁଁ ଆଇ ଦେଖେଇବି ମୋ ପୁରୁଷ ତମ ଆଜି ପର୍ଯ୍ୟନ୍ତ କଣ ପାଇଁ ତମ ପରୁଷତ୍ୱ ଦେଖେଇ ପାରିନଥିଲା ମତେ କହିଲେ କଥା ଚିନ୍ତା କରିବାକୁ ମୁଁ ଅଛି ତୁ କାହିଁକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଣ୍ଡ ପୁରଉଛୁ ତୁ ଯୋଉଥି ପାଇଁ ଆସିଛୁ ସେଇ କଥା ଚିନ୍ତା କର ଆଉ କଣ ଆମ ଭିତରେ ଭାଙ୍ଗିବୁ ନା କଣ ରେ ତୁ କୋଉ କାମ ପାଇଁ ଆସିଥିଲି ମତେ କହିଲେ ଅସଲ କଥା ଭୁଲି ଯାଇଥିଲି ରେ ଆମେ କଥା ଖରାପ ହେଇନି ନା ଘଡଘଡି ମୋ ସ୍ତ୍ରୀ କି ସୁରକ୍ଷା ଦାୟିତ୍ୱ ତୋର ମୋ ସ୍ତ୍ରୀ ସୁରକ୍ଷା ଦାୟିତ୍ୱ ତମର କଥା କହିରେ ୱାଇଫି ବୋଲି ବୁଢା ଭେଣ୍ଡିଆ ସମସ୍ତଙ୍କ ଆସିବା ଉପରେ ତା ନଗଦ ଆସିଲା ବେଳକୁ ଛୁଆ କହୁଛି ବିଜୁଳି କହିଥିଲ ନା ତମେ ଗୁପଚୁପ ଖାଇବ ବୋଲି ଏ ନଉନା ଗୁପଚୁପ ଆଣି ଦେଇଛି ମୁଁ ସବ ଠିକ ଜାଗାରେ ମୁଁ ଭାବିଲି ଆଉ ଅନ୍ୟ କାହାକୁ ବୋଧେ କହୁ ବିଜୁଳି ତମେ କହିଥିଲ ନା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଭଲ ପଡିଛି ଆସୁନ ଯିବା କେମିତି ମୁଁ କରିଥାନ୍ତି କହିଲି ଦୁଃଖ କରିପାରିନି ଏମିତି ଟୁକିକି ବାହା ସେଇ କହିଲ ପାଇଁ ଖାନାକୁ ଗଲି ଖାନା ଆଗରେ ସବୁ ଗୋଟି ଗୋଟି କରି କହିଲି କଣ କହିଲେ ମୋ ଦୁଃଖ ପାଣି ପାଣି ହେଲି ଏମିତି କନେଷ୍ଟବଳ ଦିଅ କାରଣ ସରକାରୀ କେବଳ ସୁରକ୍ଷା ନିହାତି ଦରକାର କହିଲେ ଠିକ ଅଛି ଆଉ ଘଡଘଡି ଗୋଟେ କନେଷ୍ଟବଳ ଅଛି ଆଜ୍ଞା ତାକୁ ନେଲେ ସେ ଘଡଘଡି ନାଦରେ ଆଉ ତୋ ପାଖରେ କେହି ପଠେଇ ପଠେଇଛନ୍ତି ଏଇଠି କେହି ମାରିପାରିବେ ହେଲେ ମଉସା ଗୋଟେ କଥା କହିବି କହିବ କଣ ଗୋଟେ କଥା 3-4 ଜଣ ଦେଖ ସମୟ ପାଇଁ ପ୍ରସ୍ତୁତ ଏଇ ମାଲଟାକୁ କାହା ଭାବରେ ଉଣ୍ଡେଇ ଆଣିଛ ସେ ମୋ ସ୍ତ୍ରୀ କି କଣ ମାଲ କହିଲାଣି ତ ଆଖିଆରେ ଏଇଆଡେ ଖୋଦ ହାତ ଧରି ଏଇ
बरजात्री नहीं गाड़ी नहीं हाथ पके बाहर कहीं भाड़ी उठाए कहते किए कहूँ एत कथा पुरेगा मुंड उपाय बुझुची अलग नेचर आड़े कथा जाऊँगी चेंज करदे आपण को डाकिबी भाई पुणे कौन एमती ट्रेन मारला ब्रेक ना ना अवश्य कथा बिजुली कले कौन कले मु भावे भावे कथा देखी मन नुहे एत बेल को मन को पाइला पाइक आहरी बड़ानी राखी बांधी देवी आज कौन राखी डायरेक्ट राखी ना कौन भाई आज पाई केड़े भाई पाई टाइम भौणी गोटे भाई गुरु नुआ बदली देला राखी राखी सर किसी दबाक दबा पड़ा ना कह निज खराब लगे भाई पाई राखी सर 10 टका सुन से पैसा किए पुलिस बाबू तुम एड़े भिकारी ना भिकारी ना भिक भिकारी की भिक देले 50 टका देले नौना क्या पान खिलिटा होनी 10 टका दौची तुम केड़े छोट लोक दियो तुम गला बेलू बस भड़ा दे चली जीव आप मोदी बाला 10 टका मेहनत कल पड़ू ना रख रख
ଡୁପ୍ଲିକେଟ୍ ନୁହଁ ତ ଖାଉ ଡୁପ୍ଲିକେଟ୍ ହଉ ଯାହା ଚଳେଇଦବ ମାଗଣା ଭଲ କିଏ ପାରୁନି କଥା କହିଦେଇଛି ତୁ ତ ବାହାରକୁ ଯାଉନି ମୁଁ ତ ସବୁବେଳେ ନିଜେ ବଜାରକୁ ଯାଉଛି ତୋ ପାଇଁ ହଲିକ୍ସ ଫଳ ମିଠା ମିଠା ଆଣିଦେବି ହଁ ହଁ ସେ ଆଣିଦେବି ଏଥର ଆଇନି ବାହାରିଲେ ତମେ ଯିବ ଭାଇ ଭାଇ ନମସ୍କାର ଦୁଃଖ କରିବନି କନଷ୍ଟବଳ ବାବୁ ସକାଳେ ତମେ ଗୋଟେ ଭାଇର ସମ୍ପର୍କ ମୋ ସ୍ତ୍ରୀର ଭାଇ ହେଇଗଲ ମୁଁ କିଛି ମିଠାର ବ୍ୟବସ୍ଥା କରିପାରିନି କି ଆମିଷ ଟିକେ ବି କରିପାରିନି ହେଲେ ଦୁଃଖ କରିବନି ନା ନା ହଉ ଭାଇ ଆର ବର୍ଷକୁ ଆଇଲେ ତମ ପାଇଁ ଖାସି ଆଣିବି ଖାସି? ଗୋଟା ଖାସି ମାରିବି ହଁ। ପୁରା ଖାଇ ଖାଇ କରି ତମକୁ ଦେବି ଦୁଃଖ କରନି ଇଆଡେ ବାପରା ବାଟ ସେ ଭୁଲି ଯାଉଛି କଣ ଚାଲିଛି ଏମିତି ଏମିତି କଣ କଣ ଚାଲିଛି ହେଇଟି କଣ ଶୁଣ ବା এই ঘরবাড়ি ভাই না আমার হাতে ডিউটি করছে এই যে বাহার বাজার ঢোকা তাহলে ହେଇକି ମତେ ଦେଖିଲ ବାପା ତୁ ଆସିଲା ତୋ ପାଠ କେହି ମାରିବନି ଘର ଭାଇରୁ ଯେମିତି ଧର୍ମ ସ୍ୱାମୀ ନ ହେଇଯାଏ ଆଉ ଯଦି ହୁଏ ହେଇକି ମତେ ଦେଖିବୁ ତମର ନା ବୁଝିବନି କିଛି ନାହିଁ ହେଇଟି ସେ ପରା ମୋ ଧର୍ମ ଭାଇ ତମେ ନା ସବୁବେଳେ ସନ୍ଦେହ କରୁଛ ଥଣ୍ଡା କରିବିନି ବା କେମିତି କହିଲୁ ତୋ ପରି ସୁଳ ବସି କାକୁଡି କଷି ତାପରେ ଏମିତି ସ୍ତ୍ରୀ ହେଇଥିବ ତା ଆଶୀର୍ବାଦ ନିଦ ହଜିଯିବ ଅସଲ କଥା ହିଁ ଭୁଲି ଯାଇଥିଲି ବିଜୁଳି ଶୁଣ ଶୁଣ କଥା କହକି ଆମ ସାର୍ ମତେ ଡକେଇଥିଲେ ଛୁଆ ଯିବା କଥା ମୁଁ ଭୁଲିଗଲି ହଠାତ୍ ତ ଭାଇ କଲା ତ ମୁଁ ଛୁଆ ଭୁଲିଗଲି ମୁଁ ଶୁଣ ମୁଁ ବାହାରକୁ ଯାଉଛି ତୁ ବାହାର ବାଟ ଆଉ ବାରିକ ବାଟ ଦେଇଦବୁ ଶୁଣ ରାତି ଯଦି ହବ ସେ ବାହାର ଲାଇଟ୍ ଦବୁ କାରଣ ହଠାତ୍ ମୋର ଭଣ୍ଡାର କଳା ଲୋକ ଦେଖାଯିବନି ବାଟ ଦେଇଛି ଖାଇ ହାଜିକି ସବୁବେଳେ ସନ୍ଦେହ କରୁଛି ଘରବାড়ি ଭାଇ ନା କେତେ ସୁନ୍ଦର ମୁଁ ଯଦି ତାକୁ ବାହାରିଥାନ୍ତି ଘର ସଂସାର କରିଥାନ୍ତି ହେଲେ ଏ ବୁଢ଼ାଟା ମତେ ତା ଘରେ ପଇଲି ପାଇଁ ଲାଗୁଛି ପଇସା ଦେଇପାରିଛି ହେଲେ ଆର ଦେଇଦେବି ଆରେ ତମେ ଏମିତି ହସ କାହିଁକି ଆରେ କଣ ଭାବୁଛ ଆରେ ବାପରେ ବାପ ମନେ ମନେ